ସାଙ୍ଗମାନେ ଏବେ ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ ଟିକେ ବୁଲି ଯିବା ପାଇଁ। ଏଇଥିପାଇଁ କି ମୁଁ ଆମ ଘରେ ଆସିଛନ୍ତି ମୋ ଆଈ, ତ ତାଙ୍କ ନେଇ କିଛି ଜଳଖିଆ ଆଣିବା ପାଇଁ ଆମେ ମୋ ସାଙ୍ଗର ମୋର ଆମେ ମାର୍କେଟ ଏବେ ବାହାରିଛୁ। ତ ବାପା ବି କହିଲେ କି ମାର୍କେଟରେ ଚେକିଂ ଚାଲିଛି, ପୋଲିସ ଚେକିଂ ଚାଲିଛି, ତ ସର୍ଟକଟ୍ ନେଇକି ଯାଅ। ତ ଆମେ ସର୍ଟକଟ୍ ନେଇକି ମାର୍କେଟ ପାଖାପାଖି ପହଞ୍ଚି ସାରିଲୁଣି। ଦେଖନ୍ତୁ ବର୍ତ୍ତମାନ ମାର୍କେଟ ପାଖରେ ପହଞ୍ଚି ବି ଗଲୁ। ଆମ ସ୍କୁଲ ଟାଇମରେ ଜଣେ ସିନିୟର ଭାଇ ଦେଖା ହେଇଗଲେ, ସେ କିପରି ମୁହଁ ଲୁଚାଉଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଶୁଣିଆ ସେ କ'ଣ କହୁଛନ୍ତି ଶୁଣିଆ। କହିଲେ ସେ କ'ଣ କହିଲେ, ଯାଉଛି କୋଉଠି ପୋଲିସ ଚେକିଂ ହେଉଛି ଦେଖିବା ପାଇଁ। ଦେଖନ୍ତୁ ଚନ୍ଦନ କେମିତି ଲୁଚି ଉଠାଇବା ପାଇଁ ହେଉଛି। ଲାଇନଙ୍କ ପାଖରେ ଗୁପଚୁପ ସରିଯାଇଛି, ମସଲା ବି ସରିଯାଇଛି। ଆମେ ପହଞ୍ଚିବୁ ଲାଇନଙ୍କ ପାଇଁ କିନ୍ତୁ ଜଳଖିଆ ନେବା ପାଇଁ। ଦେଖନ୍ତୁ ବରା, ସିଙ୍ଗଡ଼ା, ଚପ୍ ଅଛି। ମୁଁ ନେଇଲି 50 ଟଙ୍କାରେ ବରା, ଚପ୍। ଆମେ ଚାଲିଲୁ। ଚନ୍ଦନ କହିଲା ଚାଲ ଭାଇ ଗୋଟେ କୋଉଠି ଫାଷ୍ଟଫୁଡ ଟିକେ ଦେଖି ଖାଇଦେବା। ଏବେ ଆମେ ଚାଲିଲୁ ଫାଷ୍ଟଫୁଡ ଖାଇ। ଏ ହେଉଛି ଆମର ଏଠି ଆଇସା ଫାଷ୍ଟଫୁଡ। ପହଞ୍ଚି ଯାଇଛୁ। ଚାଲ ଦେଖିବା ଭାଇ କେମିତି ଚାଉମିନ ବନାଉଛନ୍ତି। ଭାଇ ବହୁତ ସ୍ପିଡ ବି ବନାଉଛନ୍ତି। चिकेन छोटे छोटे पीस पकेदेले।